ମାନଙ୍କୁ ସମସ୍ତଙ୍କୁ ଗୁଡ୍ ଇଭିନିଂ। ଭାଇ ଆମେ 3 ଜଣ ଆସିଥିଲୁ ଏଇଟା ମୁକ୍ଲିଙ୍ଗିଆ ସିନ୍ ଦେଖିବୁ ବୋଲି, କିନ୍ତୁ ଆମେ ଭଲରେ ଦେଖି ଆଉ ପାରିଲୁନି ଗାଇସ୍, ଲେଟ୍ରେ ପହଞ୍ଚିଲୁ। ଏବଂ ଦେଖିପାରୁଥିବେ ଏଇଟା ସବୁ କେମିତି ମାନେ ପୁରା କୁହୁଡ଼ି ହେଇଥିଲେ କି ଆପଣ ମାନେ। ଆମେ ଆସିଛୁ ଏ ଜାଗା, ଏଇଠି ପାର୍କିଂ କରୁଛୁ ଗାଡ଼ି, ଦେଖିପାରିବେ ଏଇଠି। ଏଠି ଭାଇ ସିଗ୍ନେଚର ମାରିକି ଯାଉଛନ୍ତି। ଏଇଠୁ ଆମେ ଆସିଲୁ ଏ ଜାଗାରୁ। ଟାଇମ୍ ହେଲା 4:52। ଆମେ ସୁଟ୍ କରିବାକୁ ଆସିଥିଲୁ। ଏଠି କ'ଣ ହେଇଛି ଦେଖନ୍ତୁ, ଭାଇ କ'ଣ ଏଠି ସୁଟ୍ କ'ଣ କରୁ, ଲାଇଟ୍ ମାରିକି ଯାଉଛୁ। ରାସ୍ତା ଅଛି କି ନା ମୋର ଡାଉଟ୍। ଆମେ ସୁଟ୍ କରିବା ହଉଛୁ, କ'ଣ କହିବି, ଏତେ ଟଙ୍କା ଖର୍ଚ୍ଚ କରିକି ଆସିଥିଲୁ, 800-900 ଟଙ୍କା ତେଲ ପକେଇକି, କ୍ୟାମେରାର 400 ଟଙ୍କା। ଆଉ କ'ଣ କହିବୁ ଭାଇ। ରାଇକାରୁ ଏଇଠୁ ପନ୍ଦର ଆସିପାରିବେ। ଲୋକେସନ୍ ଜାଣିନାହାନ୍ତି ବୋଲେ ଆମ ଭିଡ଼ିଓ ତୁମେ ପାଇପାରିବ। ଆମେ ଆଜି ମୁକ୍ଲିଙ୍ଗିଆର ସେ ସିନ୍ ଦେଖିବା ପାଇଁ ଆସିଥିଲୁ। ମୁଁ ଗଲା ଥର ଆସିଥିଲି, ଆଙ୍ଗେ 2 ଜଣ ତ ଆସିନଥିଲେ ଆମ ଭାଇମାନେ, ମୁଁ ଆଗ ଆଣିଥିଲି, ଆଜି ଆଣିଛି। ଆଉ ଆଜି ମଧ୍ୟ ସେମିତି ସିନ୍ ଗୋଟେ ଦେଖିକି ଯିବୁ ବୋଲି ଭାବିଥିଲୁ, କିନ୍ତୁ ସେଇଟା ଆମର ଇଚ୍ଛା ପୂରଣ ହେଇପାରିଲା ନାହିଁ। ଆମର ଆଇଲା ବେଳେ କ'ଣ ଦେଖାଯାଉନାହାନ୍ତି ଏଇଠି ଷ୍ଟିୟରିଂ ଦେଖ କିନ୍ତୁ ପବନ ଆସୁଛି ଏଇଠୁ। ଆମେ ଆସିଛୁ ପୁରା ମାନେ ଭ୍ୟୁ, ନାଇଟ୍ ଭ୍ୟୁ କ'ଣ କହିବି ଭାଇ। ଏଠି ଏଠି ଭ୍ୟୁ ଦେଖନ୍ତୁ, ସେ ଭ୍ୟୁ। ଏଇଟା ଆମକୁ ଏଇ ଜାଗା ତଳକୁ ଯିବା ମନା କରୁଛନ୍ତି। ଆପଣ ଚ୍ୟାନେଲ୍ କେଉଁ ଲୋକମାନେ ଚ୍ୟାନେଲ୍ ନୂଆ ଆସିଛନ୍ତି ଆପଣ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ଦେବେ।